କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି 4, ବିଜେପି 1, କଂଗ୍ରେସ 1 ଲୋକସଭା ଆସନ ବିଜେପିର ବାଜିମାତ। ବହୁ ଚର୍ଚ୍ଚିତ 2024 ସାଧାରଣ ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଏହି ନିର୍ବାଚନ ଆଶ୍ଚର୍ଯ୍ୟଜନକ ଫଳାଫଳ ପ୍ରକାଶ କରିଛି। ଚଳିତ ନିର୍ବାଚନରେ ବିରୋଧୀ ଆସନରେ ଥିବା ବିଜେପି ଏଥର ସରକାର ଗଢ଼ିବାକୁ ଯାଉଥିବା ବେଳେ ବିଜେଡି ଏବେ ବିରୋଧୀ ଆସନରେ ବସିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥା ରୋଚକ ଲଢ଼େଇ ଧର୍ମଗଡ଼ରେ ଦେଖିବାକୁ ମିଳିଛି। ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ସୁଧୀର ରଞ୍ଜନ ପଟ୍ଟଯୋଶୀ ବିଜେଡି ପ୍ରାର୍ଥୀ ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦୁ ସିଂ ଦେଓଙ୍କୁ 18,927 ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି। ସୁଧୀର 87,890 ଖଣ୍ଡ ଭୋଟ ପାଇଥିବା ବେଳେ ପୁଷ୍ପେନ୍ଦୁ 68,963 ଖଣ୍ଡ ଭୋଟ ଓ ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥିନୀ ରଶ୍ମିରେଖା ରାଉତ 41,269 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ଜୁନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ଦିବ୍ୟ ଶଙ୍କର ମିଶ୍ର ବିଜେପି ପ୍ରାର୍ଥୀ ମନୋଜ କୁମାର ମେହେରଙ୍କୁ ଶେଷ ରାଉଣ୍ଡ ସୁଦ୍ଧା ମାତ୍ର 1,338 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି। ଦିବ୍ୟ ଶଙ୍କର 77,037 ଖଣ୍ଡ ଭୋଟ ପାଇଥିବା ବେଳେ ମନୋଜ 75,699 ଖଣ୍ଡ ଭୋଟ ପାଇଥିଲେ। ତୃତୀୟ ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ତୁଳେଶ୍ୱର ନାୟକ 39,492 ଖଣ୍ଡ ଭୋଟ ପାଇଛନ୍ତି। ଭବାନୀପାଟଣା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ସାଗର ଚରଣ ଦାସ ବିଜେପି ପ୍ରାର୍ଥୀ ପ୍ରଦୀପ ନାୟକଙ୍କୁ 13,743 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟ ହୋଇଛନ୍ତି। ସାଗର 67,085 ଖଣ୍ଡ ଭୋଟ ପାଇଥିବା ବେଳେ ପ୍ରଦୀପ 53,344 ଖଣ୍ଡ ଭୋଟ ପାଇଛନ୍ତି। ତୃତୀୟ ସ୍ଥାନରେ ଥିବା ବିଜେଡିର ଲଳିତା ନାୟକ 50,897 ଖଣ୍ଡ ଭୋଟ ପାଇଛନ୍ତି। ନର୍ଲା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥିନୀ ମନୋରମା ମହାନ୍ତି କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କୁ ମାତ୍ର 5,205 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟ ହୋଇଛନ୍ତି। ମନୋରମା 67,532 ଖଣ୍ଡ ଭୋଟ ପାଇଥିବା ବେଳେ ଭକ୍ତଚରଣ ଦାସ 62,327 ଖଣ୍ଡ ଭୋଟ ପାଇଛନ୍ତି। ତୃତୀୟ ସ୍ଥାନରେ ଥିବା ବିଜେପିର ଅନିରୁଦ୍ଧ ପ୍ରଧାନ 47,417 ଖଣ୍ଡ ଭୋଟ ପାଇଛନ୍ତି। ଲାଞ୍ଜିଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ପ୍ରଦୀପ ବିଶ୍ୱାରୀ କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀଙ୍କୁ ମାତ୍ର 6,501 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟ ହୋଇଛନ୍ତି। ପ୍ରଦୀପ 60,254 ଖଣ୍ଡ ଭୋଟ ପାଇଥିବା ବେଳେ ବଳଭଦ୍ର 53,753 ଖଣ୍ଡ ଭୋଟ ପାଇଛନ୍ତି। ତୃତୀୟ ସ୍ଥାନରେ ଥିବା ବିଜେପିର ରମେଶ ମାଝୀ 49,113 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି କଳାହାଣ୍ଡି ଲୋକସଭା ଆସନରୁ ବିଜେପି ପ୍ରାର୍ଥିନୀ ମାଳବିକା ଦେବୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ଲମ୍ବୋଦର ନିଆଲଙ୍କୁ ପରାସ୍ତ କରି ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। କଂଗ୍ରେସ ପ୍ରାର୍ଥିନୀ ଦ୍ରୌପଦୀ ମାଝୀ ତୃତୀୟ ସ୍ଥାନରେ ରହିଛନ୍ତି। ମାଳବିକା 5,44,303 ଖଣ୍ଡ, ଶ୍ରୀନିହାଲ 4,08,257 ଓ ଦ୍ରୌପଦୀ 3,60,000 ଖଣ୍ଡ ଭୋଟ ପାଇଛନ୍ତି। ବିଜେପି ପ୍ରାର୍ଥିନୀ ମାଳବିକା ଦେବୀ 1,33,813 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ସେହିପରି ନୂଆପଡ଼ା ଜିଲ୍ଲାରେ ନିର୍ବାଚନକୁ ନେଇ ଅନେକ ଅଙ୍କ କଷା ଚାଲିଥିବା ବେଳେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି ଶେଷରେ ନୂଆପଡ଼ାର 2ଗୋଟି ବିଧାନସଭା ମଣ୍ଡଳୀକୁ ହାତେଇଛି ବିଜେଡି। ନୂଆପଡ଼ା ବିଧାନସଭା ମଣ୍ଡଳୀରୁ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କ ଠାରୁ 10,806 ଖଣ୍ଡ ଭୋଟରେ ବିଜୟୀ ହୋଇ ଚତୁର୍ଥ ଥର ପାଇଁ ବିଧାୟକ ହୋଇଛନ୍ତି। ତାଙ୍କର ବିଜୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନର ଫଳ ସାଙ୍ଗକୁ ଦଳୀୟ କର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭଲ ପାଇବା ହିଁ ଏକମାତ୍ର ଶ୍ରେୟ ବୋଲି ଶ୍ରୀ ଢୋଲକିଆ କହିଛନ୍ତି। ସେହିଭଳି ଖଡ଼ିଆଲ ନିର୍ବାଚନ ମଣ୍ଡଳୀରୁ ଖଡ଼ିଆଲର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ହିତେଶ ବଗର୍ତ୍ତୀଙ୍କୁ 9,591 ଖଣ୍ଡ ଭୋଟରେ ହରାଇ ଦ୍ୱିତୀୟ ଥର ପାଇଁ ଖଡ଼ିଆଲ ନିର୍ବାଚନ ମଣ୍ଡଳୀରେ ବିଧାୟକ ହୋଇଛନ୍ତି। 2019ରେ ସେ ନିର୍ବାଚିତ ହୋଇ କଂଗ୍ରେସରୁ ବିଧାୟକ ହୋଇଥିଲେ। ହେଲେ ଚଳିତ ନିର୍ବାଚନର କିଛି ଦିନ ପୂର୍ବରୁ ହାତକୁ ଛାଡ଼ି ବିଜେଡିରେ ଯୋଗ ଦେଇ ଟିକେଟ ପାଇ ବିଜୟୀ ହୋଇଛନ୍ତି।
ଏହି ବିଜୟରେ ଦ୍ୱିତୀୟ ଥର ପାଇଁ ତାଙ୍କୁ ବିଧାୟକ ଭାବେ ବାଛିଥିବାରୁ ତାଙ୍କ କର୍ମକର୍ତ୍ତାଙ୍କ ସହ ଖଡ଼ିଆଲ, ସିନାପାଲି ଓ ବୋଡେନ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ସହ ଧନ୍ୟବାଦ ଦେଇଛନ୍ତି। ପରାଜୟରେ ବିଜୟର ସ୍ୱାଦ। ଚଳିତ ସାଧାରଣ ନିର୍ବାଚନରେ କଳାହାଣ୍ଡିରେ ଅନେକ ରୋଚକ ସ୍ଥିତି ଦେଖିବାକୁ ମିଳିଛି। କଂଗ୍ରେସ ଦଳ ପକ୍ଷରୁ ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀରେ ସାଗର ଚରଣ ଦାସ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ହାଇ ପ୍ରୋଫାଇଲ ପ୍ରାର୍ଥୀ ତାଙ୍କ ପିତା ଭକ୍ତଚରଣ ଦାସ ନର୍ଲା ବିଧାନସଭା ମଣ୍ଡଳୀରେ ପରାଜିତ ହୋଇଛନ୍ତି। ସଦରରେ ସାଗର ଉପରେ ଭୋଟର ଆସ୍ଥା ପ୍ରକଟ କରିଥିବା ବେଳେ ଭକ୍ତଙ୍କୁ ନର୍ଲା ଭୋଟର ମୁହଁ ମୋଡ଼ି ଦେଇଛନ୍ତି। ପୁତ୍ରର ବିଜୟରେ ପିତା ସର୍ବଦା ଖୁସି ଓ ସନ୍ତୁଷ୍ଟ ହୋଇଥାଏ। ନିର୍ବାଚନରେ ପରାଜୟ ହୋଇଥିଲେ ହେଁ ଭକ୍ତଙ୍କ କ୍ଷେତ୍ରରେ ଏହା ଘଟିଛି। ହେଲେ ପୁଅ ବାପଙ୍କୁ ନିର୍ବାଚନୀ ଛକା ପଞ୍ଜାରେ ଟପିଗଲା ବୋଲି ରାଜନୀତିରେ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜେଡି ବିଜେପି କଂଗ୍ରେସର ମୁଖିଆଙ୍କ ପରାଜୟ। ନିର୍ବାଚନରେ ଦୀର୍ଘ 24 ବର୍ଷରେ ବିଜେଡି ସରକାରଙ୍କୁ ପଛରେ ପକାଇ ଭାଜପା ରାଜ୍ୟରେ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିଛି। ହେଲେ ଏହି ନିର୍ବାଚନରେ ଲଢ଼େଇ କରୁଥିବା ତିନି ଦଳର ମୁଖିଆମାନଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2ଟି ଆସନ ହିଞ୍ଜିଳି ଏବଂ କଣ୍ଟାବାଞ୍ଜିରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ତେବେ ତାଙ୍କୁ କଣ୍ଟାବାଞ୍ଜି ଆସନରୁ ପରାଜୟ ବରଣ କରିବାକୁ ପଡ଼ିଛି। ଭାଜପା ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କୁ 16,321 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ସେହିପରି ଚାନ୍ଦବାଲି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟଙ୍କ ଠାରୁ 1,922 ଖଣ୍ଡ ଭୋଟରେ ପରାଜିତ ହୋଇଛନ୍ତି। ଅନୁରୂପ ଭାବେ ନୂଆପଡ଼ା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରଦେଶ କଂଗ୍ରେସ କମିଟି ପିସିସି ସଭାପତି ଶରଦ ପଟ୍ଟନାୟକ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ଠାରୁ 46,321 ଖଣ୍ଡ ଭୋଟରେ ହାରିଯାଇଛନ୍ତି। ସେହିପରି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ ତାଙ୍କ ନିକଟତମ ବିଜେଡି ପ୍ରାର୍ଥିନୀ ମନୋରମା ମହାନ୍ତିଙ୍କ ଠାରୁ ମାତ୍ର 5,205ଟି ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। ସୂତ୍ର ବିଦ୍ୟାଧର ସାହୁ ଓ ସୁଜିତ କୁମାର ପ୍ରଧାନ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି। ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।